ପଙ୍କଜ। ଆସନ୍ତୁ ଜାଣିବା ଗୋଟିଏ ସାଧାରଣ କଥା। ଦର୍ଶକ ବନ୍ଧୁ, ସମସ୍ତେ ସମସ୍ତଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ନିଶ୍ଚୟ ରଖିଥାନ୍ତି। ସମସ୍ତେ ଚାହାନ୍ତି ଜୀବନରେ ଖୁସିରେ ରହିବାକୁ। ସମସ୍ତେ ଚାହାନ୍ତି ବହୁତ ପଇସା ଇନକମ୍ କରିବାକୁ। ତ ସେଇ ଲକ୍ଷ୍ୟ ପଛରେ, ସେଇ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ବହୁତ ସଂଗ୍ରାମ ବି କରନ୍ତି, ବହୁତ କଷ୍ଟ ଶୁଅନ୍ତି, ବହୁତ ବାଧାବିଘ୍ନ ବି ଶୁଅନ୍ତି। କିନ୍ତୁ ଜଣେ ଜଣେ ପଥଭ୍ରଷ୍ଟ ବି ହେଇଯାନ୍ତି ସେ କଷ୍ଟ ସହି ନ ପାରିକି। ସେ କଷ୍ଟ ସହି ନ ପାରି ଜଣେ ଜଣେ ଆଉ କିଛି ବି ସ୍ୱପ୍ନ ଦେଖିବାକୁ ବି ଇଚ୍ଛା କରନ୍ତିନି। ତ ମୋର ଗୋଟିଏ ମତ, ଆପଣମାନେ ଯୋଉ କଷ୍ଟ ସହୁଥିବେ, ଯୋଉ ବାଧାବିଘ୍ନ ଅତିକ୍ରମ କରୁଛନ୍ତି, ତାକୁ ହସରେ ଉଡ଼େଇ ଦିଅନ୍ତୁ। ଆଉ ମଝି ମଝିରେ ତ ସମାଜର କୁପ୍ରକୃତିର ଲୋକ ଆପଣମାନଙ୍କୁ ସେଇ କାମ ପାଇଁ ତାତ୍ସଲ୍ୟ କରନ୍ତି, ସେ କାମ ପାଇଁ ଆପଣଙ୍କୁ ନିନ୍ଦା ବି କରନ୍ତି, ଆପଣଙ୍କୁ ଥଟ୍ଟା କରନ୍ତି, ଆପଣଙ୍କୁ ପରିହାସ କରନ୍ତି। କିନ୍ତୁ ଏଥିରେ ଆପଣମାନେ ପଛଘୁଞ୍ଚା ଦେବା କଥା ନୁହଁ। ଆପଣ ନିଜର କର୍ତ୍ତବ୍ୟକୁ ବିଶ୍ୱାସ କରନ୍ତୁ। ଆପଣ ଯୋଉ କାମ କରୁଛନ୍ତି, ସେ କାମକୁ ବିଶ୍ୱାସ କରନ୍ତୁ। ଆଉ ଆପଣଙ୍କର ଯୋଉ ଆତ୍ମବିଶ୍ୱାସ ନିଜ ଉପରେ ରଖନ୍ତୁ। ନିଜର ହୃଦୟକୁ ପଚାରନ୍ତୁ, ମୁଁ ସେଇ କାର୍ଯ୍ୟ ନିଶ୍ଚୟ ସଫଳ କରିବି। ସମାଜରେ ତ କୁପ୍ରକୃତିର ଲୋକ ନିନ୍ଦା କରିବେ ହିଁ କରିବେ। କଥାରେ ଅଛି, ହାତୀ ଚାଲୁଥିବ, କୁକୁର ଭୁକୁଥିବ। କୁକୁର ହେଉଛି ସମାଜର କଳୁଷିତ ଲୋକମାନ, ସମାଜର କୁପ୍ରକୃତିର ଲୋକମାନେ, ଯାହାର କିଛି ବି ସ୍ୱପ୍ନ ନଥାଏ, ଆପଣଙ୍କୁ ଯୋଉ ନିନ୍ଦା କରନ୍ତି, ସେଇ ଲୋକମାନେ। ତ ଆପଣ ନିଜକୁ ବିଶ୍ୱାସ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନିଶ୍ଚୟ ଆପଣ ଦିନେ ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ତ ଦର୍ଶକ ବନ୍ଧୁ, ଯଦି ମୋ ଉକ୍ତିଟି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ତ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। ଜୟ ହିନ୍ଦ।